ଓଡ଼ିଶାର ଅର୍ଥନୀତିର ସବୁଠୁ ବଡ଼ ଶକ୍ତି ହେଲେ ଆମର କୃଷକମାନେ। ଆଉ କୃଷକର ସବୁଠୁ ବଡ଼ ଆବଶ୍ୟକତା ଏକ ନମ୍ବର ତା ଜମିକୁ ଜଳ ପହଞ୍ଚିବ। ଆଉ କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଭଲ ଅମଳ କରିବ। ଆଉ ସେ ଅମଳ ଉଚିତ ଦରରେ ଯଦି ବିକ୍ରି ହୁଏ ଖାଲି କୃଷକର ଅର୍ଥନୀତି ଦୃଢ଼ ହେବ ଏଇଟା ନୁହେଁ, କୃଷକର ପରିବାରକୁ ଯେଉଁ ଅର୍ଥ ଯିବ ସେ ଅର୍ଥକୁ ବଜାରରେ ଖର୍ଚ୍ଚ କରିବ। ଆଉ ଓଡ଼ିଶାର ଅର୍ଥନୀତି ତା ଦ୍ୱାରା ସମୃଦ୍ଧ ହେବ। ଓଡ଼ିଶାରେ କେତେ ଜମିକୁ ଜଳସେଚନ ହେଲା, ଯଦି ବର୍ଷା ନ ହେଉଛି ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି। ଯେଉଁ ଉଠା ଜଳସେଚନର କଥାକୁ ନେଇକି ସରକାର ବଡ଼ ସଫଳତା ବଖାଣୁଛନ୍ତି, ଉଠା ଜଳସେଚନ ପ୍ରକଳ୍ପ କେତେ ଜାଗାରେ ସତରେ ଚାଲୁଛି ତାର ସରଜମିନ ଆକଳନର ଆବଶ୍ୟକତା ରହିଛି। ଯଦି ଉଠା ଜଳସେଚନ ପ୍ରକଳ୍ପ ହେଇଛି ସେଠି ବିଜୁଳିର ଭଲ ଭୋଲ୍ଟେଜ ନାହିଁ ତାହେଲେ ଉଠା ଜଳସେଚନ ପ୍ରକଳ୍ପ କାମ କରୁନାହିଁ, ଇଏ ସତ୍ୟ। ଇଏ ହେଉଛି ସେଇ ଲୋକସେବା ଭବନ, ଯେଉଁ ଲୋକସେବା ଭବନ ଭିତରୁ ଆଳୁ ଆଉ ପିଆଜ ମିଶନର ଶୁଭାରମ୍ଭ କରାଯାଇଥିଲା। ଆଳୁ ପିଆଜ ମିଶନ ଏଇଥିପାଇଁ ସଫଳ ହେଲା ନାହିଁ, ଚାଷୀ ତ ମୁଣ୍ଡ ଝାଳ ତୁଣ୍ଡରେ ଯାଇକି ଅମଳ କରିଲା କିନ୍ତୁ ରଖିବ କେଉଁଠି? ଯଦି ସବୁ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାର ନିଷ୍ପତ୍ତି କରିଥିଲେ ତାହେଲେ 2021 ମସିହାରେ କେତେଟି ଶୀତଳ ଭଣ୍ଡାର ନିର୍ମାଣ ହୋଇପାରିଲା ତାର ତଥ୍ୟ ଯଦି ଦୁଃଖଦ ଚିତ୍ର ଦେଉଛି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାରର କାପାସିଟି ଯେତିକି, ଓଡ଼ିଶାରେ ଆଜି ଯେତେ 30ଟି ଜିଲ୍ଲାରେ ଯେତେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛନ୍ତି ସବୁର କାପାସିଟିକୁ ମିଶାଇ ଦେବା ପରେ ତାର କାପାସିଟି ମଧ୍ୟ ମାଲଦା ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାରର ସଂରକ୍ଷଣ କ୍ଷମତା ଠାରୁ କମ୍। ଆଜି ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଚାଷୀ ଧାନ ବସ୍ତା ଧରିକି ମିଲରର ଅପେକ୍ଷାରେ ଦିନ ରାତି ବିତାଉଛି। ଇଏ ହେଉଛି ଓଡ଼ିଶାର 2021 ମସିହାର ନିଚ୍ଛକ ସତ।